ଛୁଆମାନେ ଯେଉଁମାନଙ୍କର ୟୁଜୁଆଲି ଲାଙ୍ଗୁଏଜ୍ ଇଭେନ୍ ଶୁଣିପାରନ୍ତି କିନ୍ତୁ ବହୁତ କମ୍ କଥା କୁହନ୍ତି, ହେଉଛନ୍ତି ଅଟିଷ୍ଟିକ୍ ଛୁଆ। ଯେଉଁମାନେ ଛୁଆଙ୍କର ଅଟିଜିମ୍ ଡେଭଲପ୍ କରେ, ୟୁଜୁଆଲି ଆଜିକାଲିର ଟ୍ରେଣ୍ଡରେ ଯେଉଁମାନେ ମା ବାପାମାନେ ଛୁଆଙ୍କୁ ବିଜି ରଖିବା ପାଇଁକି ମୋବାଇଲ୍ ଦେଇ ଦେଉଛନ୍ତି କି ଟିଭିରେ ଏନଗେଜ୍ କରାଇ ଦେଉଛନ୍ତି, ସେଇମାନଙ୍କର ୟୁଜୁଆଲି ଅଟିଜିମ୍ ଟିକେ ଡେଭଲପ୍ କରୁଛି। ଆଉ ସେମାନଙ୍କ ଠିକ୍ ଟାଇମ୍ରେ ଆପଣ ମ୍ୟାନେଜ୍ ନ କଲେ ଏଗୁଡ଼ା ଫୁଲ୍ ବ୍ଲୋନ୍ ଅଟିଷ୍ଟିକ୍ ହେଇଯାଆନ୍ତି ଛୁଆ ଗୁଡ଼ା। ତାପରେ ରୋଗଟା ବହୁତ ଆଗକୁ ପ୍ରୋଗ୍ରେସ୍ କରିଗଲା ପରେ ଡେଭଲପ୍ ଟ୍ରିଟମେଣ୍ଟ ବି ବହୁତ ଟାଇମ୍ ଲାଗେ ଛୁଆ ଗୁଡ଼ାଙ୍କୁ ଠିକ୍ ହେବାକୁ। ଯଦି ଛୁଆଟା ଆପଣଙ୍କର ଅଟିଷ୍ଟିକ୍ ନାହିଁ ଆଉ ଖାଲି ଡେଫ୍ ଅଛି ଆଉ ଡମ୍ବ ଅଛି, ଦେନ୍ ତାକୁ ରିହାବିଲିଟେସନ୍ କରିବା ଉଚିତ ଆଉ cochlear implant surgery, cochlear implant କରିବା ଉଚିତ। ଯଦି ସେ କ୍ୟାଣ୍ଡିଡେଚରରେ ଫିଟ୍ ହେଉଛି, ଦେନ୍ ତାକୁ କକ୍ଲିୟର ଇମ୍ପ୍ଲାଣ୍ଟ କରାଇବା ଉଚିତ, ତାକି ତାର ହିୟରିଂଟା ରିହାବିଲିଟେସନ୍ ହେଇପାରିବ, ପ୍ଲସ୍ ସିଏ ଧୀରେ ଧୀରେ ଲାଙ୍ଗୁଏଜ୍ ଡେଭଲପ୍ କରିବ, ପ୍ଲସ୍ ନର୍ମାଲ୍ ଛୁଆଙ୍କ ଭଳିଆ ସ୍କୁଲ ବି ଯାଇପାରିବ। ତ ଏଇ ଛୁଆମାନଙ୍କୁ କ'ଣ କରିଲେ ଆମେ ତାଙ୍କୁ ମାନେ କେମିତି ଜାଣିବା, କାହାକୁ ଦେଖା କରିବାର ଅଛି? ଆଇଡ଼ିଆଲି ଆପଣ ଯେତେବେଳେ ଗୋଟେ ଛୁଆ ଶୁଣିପାରୁନି, ଆଇଦର ଗୋଟେ ଇଏନ୍ଟି ଡକ୍ଟର କିମ୍ବା ଗୋଟେ ପେଡ଼ିଆଟ୍ରିସିଆନ୍ ଡକ୍ଟର ପାଖକୁ ଯାଆନ୍ତି। ସେମାନେ ଟେଷ୍ଟ ଆଡ଼ଭାଇସ୍ କରନ୍ତି। ଯଦି ତାଙ୍କର କାନ ଖରାପ ଅଛି, ସେଇ ହିସାବରେ ଇଏନ୍ଟି ଡକ୍ଟରକୁ ରେଫର୍ କରାଯାଏ। ତାପରେ ସେମାନେ ତାପରେ ମ୍ୟାନେଜମେଣ୍ଟ କରନ୍ତି। ତ ଆପଣଙ୍କର ନିୟରେଷ୍ଟ କୌଣସି ବି ଇଏନ୍ଟି ଡକ୍ଟର କିଏ ବି ଅଛନ୍ତି କି ଅଡ଼ିଓଲୋଜିଷ୍ଟ କିଏ ଅଛନ୍ତି, ଆପଣ ଯାଇକି କାନ ଟେଷ୍ଟ ସେଠି କରାଇ ପାରିବେ। ଚେକ୍ କରାଇକି ଆପଣ ଫର୍ଦର କନସଲଟେସନ୍ କରିବେ।